କାହାଣୀଟି ଗାଁର ଏକ ଛୋଟ ଘରୁ ଆରମ୍ଭ ହୁଏ, ଯେଉଁଠାରେ ଜୀବନ ଦୁଃଖ ଏବଂ ଅଭାବରେ ପରିପୂର୍ଣ୍ଣ ଥିଲା। ସେହି ଘରେ ଜଣେ ମା ଆଉ ଜଣେ ପୁଅ, ଯାହାର ନାମ ହେଉଛି ରାଜୁ। ରାଜୁ ଥିଲେ ଜଣେ ଦୟାଳୁ, ଶାନ୍ତ ଏବଂ ବଡ଼ ହୃଦୟର ପୁଅ। ରାଜୁ ଯାଇ ତାଙ୍କ ମାଆଙ୍କୁ ଏହିସବୁ କଥା କୁହନ୍ତି। ମା ରାଜୁକୁ କୁହନ୍ତି, ପୁଅ, ଜୀବନରେ ଅନେକ ଦୁଃଖ କଷ୍ଟ ଆସିବ। ଆମକୁ ଲୋକେ ଅନେକ କଥା କହିବେ, କିନ୍ତୁ ଆମକୁ ଲୋକଙ୍କ କଥାକୁ ନୁହେଁ, ବରଂ ଆମକୁ ଆମ ପରିସ୍ଥିତି ସହ ଆଗକୁ ଚାଲିବାକୁ ପଡ଼ିବ। ରାଜୁ କୁହନ୍ତି, ମୁଁ ଜାଣେ ମା, ମୁଁ କିନ୍ତୁ ମୋର ନିଜ ଉପରେ ବିଶ୍ୱାସ ଅଛି। ରାଜୁ ଯାଇ ତାଙ୍କ ମାଆଙ୍କୁ ଏହିସବୁ କଥା କୁହନ୍ତି। ମା ରାଜୁକୁ କୁହନ୍ତି, ପୁଅ, ଜୀବନରେ ଅନେକ ଦୁଃଖ କଷ୍ଟ ଆସିବ। ଆମେ ଲୋକଙ୍କ କଥାକୁ ନୁହେଁ, ବରଂ ଆମ ପରିସ୍ଥିତି ସହ ଆଗକୁ ଚାଲିବାକୁ ପଡ଼ିବ। ରାଜୁ ପାଠପଢ଼ାରେ ବହୁତ ଆଗରେ ଥିଲେ। ଶିକ୍ଷକଙ୍କ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତରକୁ ଅତି ସହଜ ଭାବରେ ବର୍ଣ୍ଣନା କରି କହିଦେଉଥିଲେ। ପଢ଼ାରେ ଏତେ ଧ୍ୟାନ ଦେଉଥିଲେ ଯେ ଶିକ୍ଷକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଗୋଟିଏ ଦିନ ସେ ଇଂରାଜୀ ଏବଂ ବିଜ୍ଞାନରେ ଅଞ୍ଚଳରେ ଶ୍ରେଷ୍ଠ ସ୍ଥାନ ପାଇଲେ। ସେ ଅନଲାଇନ୍ ଏବଂ ପ୍ରଯୁକ୍ତି ବିଦ୍ୟା ଶିକ୍ଷାରେ ଗଭୀର ଆଗ୍ରହ ଦେଖାଇଲେ। ରାଜୁର ଏହିସବୁ ଦକ୍ଷତା ଦେଖି ଶିକ୍ଷକ କୁହନ୍ତି, ତୁମେ ନିଶ୍ଚିତ ଭାବରେ ଗୋଟିଏ ଦିନ ବଡ଼ କିଛି କରିବ। ରାଜୁ ଶିକ୍ଷକଙ୍କୁ କୁହନ୍ତି, ମୋ ଜୀବନ ଏବେ ମୋ ହାତରେ ମହାଶୟ। 3 ବର୍ଷ ମଧ୍ୟରେ ରାଜୁ ଏକ ଗବେଷଣା ଭିତ୍ତିକ ଷ୍ଟାର୍ଟଅପ୍ ଲଞ୍ଚ କଲେ। ଏକ ନୂତନ ଶିକ୍ଷା ଆପ୍, ଯାହା ଗ୍ରାମାଞ୍ଚଳର ଲୋକମାନଙ୍କୁ କେବଳ ସେମାନଙ୍କ ମାତୃଭାଷାରେ ଶିକ୍ଷା ଦିଏ। ରାଜୁ କୁହନ୍ତି, ଧନୀ ହେଉ କି ଗରିବ, ଶିକ୍ଷା ଏବଂ ବିଶ୍ୱାସ ସମସ୍ତଙ୍କ ପାଇଁ ସମାନ। ରାଜୁ ଜଣେ ଗ୍ରାମାଞ୍ଚଳର ପୁଅ ଥିଲେ। ଜୀବନ ତାଙ୍କ ଅନେକ ଥର ପଛକୁ ଟାଣି ନେଇଥିଲା, କିନ୍ତୁ ତାଙ୍କର ବିଶ୍ୱାସ ହିଁ ତାଙ୍କର ସବୁଠାରୁ ବଡ଼ ଶକ୍ତିଶାଳୀ ଥିଲା। ରାଜୁ ତାଙ୍କ ମାଆଙ୍କୁ କୁହନ୍ତି, ମୁଁ ଶିଖିଛି ମା, ଯିଏ ନିଜ ଉପରେ ବିଶ୍ୱାସ କରେ ସେ କେବେ ହାରିଯାଏ ନାହିଁ। ସଫଳତାର ଅନେକ ଦ୍ୱାର ଅଛି, କିନ୍ତୁ ପ୍ରଥମ ଚାବି ହେଉଛି ବିଶ୍ୱାସ। ଯଦି ଆମେ କୌଣସି କାର୍ଯ୍ୟକୁ ବିଶ୍ୱାସର ସହ ଆରମ୍ଭ କରିବା, ଆମେ ସେହି କାର୍ଯ୍ୟରେ ଦିନେ ନା ଦିନେ ସଫଳ ହୋଇପାରିବା। କଥାରେ ଅଛି, ବିଶ୍ୱାସ ହିଁ ଭଗବାନ, ଆଉ ସେହି ଭଗବାନ ହେଉଛନ୍ତି ଆମର କର୍ମ। କର୍ମ ହିଁ ଭଗବାନ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ମଣିଷ ଯେକୌଣସି କାମ କରୁନା କାହିଁକି, ଯଦି ସେ ସେହି କାମକୁ ବିଶ୍ୱାସର ସହ କରେ ଏବଂ ସେହି କାମକୁ ଭଲ ପାଇବା ଦେଇ ଆରମ୍ଭ କରେ, ତେବେ ସେ ସେହି କାମରେ ଦିନେ ନା ଦିନେ ସଫଳତା ପ୍ରାପ୍ତ କରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଏହିଭଳି କିଛି ଗଳ୍ପ ସହିତ କିଛି ନୂଆ କଥା ଶିଖିବା ପାଇଁ।